କିଛି ଚିକେନ୍ ନେଇଛି। ଚିକେନ୍ ତରକାରୀ ଆଜି ବନେଇବା, ବଢ଼ିଆ ଲାଗିବ ଖାଇବାକୁ, ବହୁତ ଟେଷ୍ଟ। ମୁଁ ଧନିଆ, ଲଙ୍କା, ରସୁଣ, ଅଦା ମୁଁ ତାକୁ ନେଇଛି। ଚିକେନରେ ଆମେ ତେଜପତ୍ର ପକାଇବା। ତେଜପତ୍ର ପକାଇ ସାରିଲା ପରେ ଗୋଲମରିଚ ଦେବା। ମୁଁ କିଛି କଟା ପିଆଜ ଏଠି ରଖିଛି, କଟା ପିଆଜକୁ ଆମେ ଦେବା। ଆମେ ଯେଉଁ ମସଲା ରେଡ଼ି କରିଥିଲେ, ସେ ପେଷ୍ଟ କରିଥିଲେ, ସେ ପେଷ୍ଟକୁ ଦେବା ଆମେ। ହଳଦୀ ପକାଇବା, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଲୁଣ ପକାଇ ସାରିଲା ପରେ ସୋରିଷ ତେଲ କିଛି ଦେବା ଆମେ, 3 ଚାମଚରୁ 4 ଚାମଚ ସୋରିଷ ତେଲ। ଲଙ୍କା ଗୁଣ୍ଡ ଏଥିରେ ଟିକେ ଦେବା, ଲଙ୍କା, ମିଟ୍ ମସଲା ଏଠି ପକାଇବା। ପକାଇ ସାରିଲା ପରେ ଗୁଜୁରାତି ଗୁଣ୍ଡ ମୁଁ ଏଠି ପକାଇଛି। ପକାଇ ସାରିଲା ପରେ ଆମେ ତାକୁ ଭଲସେ ଆମେ ତାକୁ ଗୋଳେଇ ଦେବା ପିଠା ଖଡ଼ିକାରେ। ହାତରେ ବି ଗୋଳେଇ ଦେଲେ ବି ଚଳିବ। ମୁଁ ପିଠା ଖଡ଼ିକାରେ ଗୋଳେଇ ଦେଲି ଭଲସେ। ଆମେ 2 ମିନିଟ୍ ତାକୁ ଛାଡ଼ିଦେବା ଗୋଳେଇକିରି। ଆମର ଗୋଳେଇ ସାରିଲା ପରେ ଭଲସେ ପୁରା ହେଇଗଲା ଆମର ଗୋଳା। ଆମେ କିଛି ଏଠି ଆଣି ଗ୍ୟାସ୍ରେ ଲଗେଇ ଆମେ ତାକୁ କଷିବା ଜାଳ ଦେଇକିରି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା ଭଲସେ, ଘୋରେଇ ଘୋରେଇ ଆମେ କଷିବା। ଚିକେନ୍ ପୁରା ମସଲା ହେଲା ପର୍ଯ୍ୟନ୍ତ ଆମେ କଷିବା। ମସଲାର ଗନ୍ଧ ନ ଗଲା ପର୍ଯ୍ୟନ୍ତ ଆମେ କଷିବା। କଷି ସାରିଲା ପରେ ଏଠି ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି କଷିବା। କଷା ପୁରା ଆମର ରେଡ଼ି ହେଇଗଲା। ଦେଖ, ଆମେ ମୁଁ କିଛି ଆଳୁ କାଟିଥିଲି ଏଠି। ବଡ଼ ବଡ଼ ସାଇଜ୍ କରି ମୁଁ ଆଳୁ ନେଇଛି। ଏଠି ମୁଁ ଆଳୁ ପକାଇ ଚିକେନକୁ ଆମେ କଷିବା ଭଲସେ। ଆଉ ଟିକେ ଆଳୁ, ଟିକେ ଆଳୁ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଆମେ କଷିବା, କଷିବା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଦେଖ, ଆମର ହେଇଗଲା ଚିକେନ୍ କଷା ହେଇଗଲା ଆମର। ଦେଖ, କଷି ସାରିଲା ପରେ ଆମେ ଏଠି କିଛି ପାଣି ଦେବା। ମୁଁ ଗରମ ପାଣି କିଛି ଦେଇଛି, ଆପଣ ବି ଚାହିଁଲେ ଥଣ୍ଡା ପାଣି ଦେଇପାରିବେ। ବଢ଼ିଆ ସେ ଫୁଟୁଛି ଆମର ତରକାରୀ, ବଢ଼ିଆ ଦେଖାଯାଉଛି। ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା ଏଠି। ଦେଖନ୍ତୁ, ଚିକେନ୍ ତରକାରୀ ଆମର ବଢ଼ିଆ ସେ ହେଇଛି, ବଢ଼ିଆ ଦେଖାଯାଉଛି, କଲରିଂ ପୁରା ଦେଖାଯାଉଛି। ଚିକେନ୍ ତରକାରୀ ହେଇଗଲା ଆମର। ଚିକେନ୍ ତରକାରୀ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିକେନ୍ ତରକାରୀ। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏମିତି ଥରେ ବନା